ଦେଶରେ ଜଣେ ରାଜା ଥିଲେ। ତାଙ୍କର ନାମ ମାଣିକଜାଣ୍ଡାର। ସେ ବହୁତ ପ୍ରଭାବଶାଳୀ ବୀର ଥିଲେ। ତାଙ୍କ ଆଖପାଖରେ ଥିବା ରାଜ୍ୟମାନଙ୍କରେ ତାଙ୍କ ପ୍ରଭାବରେ ଭୟଭୀତ ଥିଲେ ତାଙ୍କ ଆଖପାଖ ରାଜ୍ୟର ରାଜାମାନେ। ତେଣୁ ତାଙ୍କ ବୀରତ୍ୱର ପ୍ରଭାବ ପକେଇ ଚାଲୁଥାଏ। ତାଙ୍କ ରାଜସଭାରେ ଜଣେ ବିଖ୍ୟାତ ପଣ୍ଡିତ ଥିଲେ। ସେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଏବଂ ବହୁତ ଜ୍ୟୋତିଷ ଶାସ୍ତ୍ରର ଜ୍ଞାନୀ ଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ କପାଳ, ହାତ ଏବଂ ଭବିଷ୍ୟତବାଣୀ ଠିକ୍ ଭାବରେ କହିପାରୁଥିଲେ। ମାଣିକଜାଣ୍ଡାର ତାଙ୍କୁ ରାଜସଭାରେ ଥରେ ପଚାରିଲେ, ହେ ଜ୍ୟୋତିଷ ମହାଶୟ, ମୋତେ କୁହନ୍ତୁ, ମୁଁ ବିଶ୍ୱବିଜୟୀ ହୋଇପାରିବି ନା ନାହିଁ? ତାଙ୍କ କଥା ଶୁଣି ଯେତେବେଳେ ପଣ୍ଡିତ କହିଲେ, ହେ ମହାରାଜ, ଆପଣଙ୍କର ସବୁ ଗ୍ରହ କୁଣ୍ଡଳୀ ସବୁ ଠିକ୍ ଅଛି, କିନ୍ତୁ ଗୋଟିଏ ଦୋଷ ଅଛି। ସେଇ ଦୋଷ ଅନୁସାରେ ଆପଣଙ୍କର ହାତରେଖା କହୁଛି ଆପଣ ବିଶ୍ୱବିଜୟୀ ହେବାରୁ ବଞ୍ଚିତ ହେବେ, ବିଶ୍ୱବିଜୟୀ ହୋଇପାରିବେ ନାହିଁ। ମାଣିକଜାଣ୍ଡାର ପଚାରିଲେ, କାହିଁକି? କେଉଁ ରେଖା କହୁଛି ଯେ ମୁଁ ବିଶ୍ୱବିଜୟୀ ହୋଇପାରିବି ନାହିଁ? ତ ଏ କଥା ଶୁଣି ପଣ୍ଡିତ ମହାଶୟ ମାଣିକଜାଣ୍ଡାରଙ୍କ ହାତକୁ ଆଣି କହିଲେ, ଦେଖନ୍ତୁ ମହାରାଜ, ଆପଣଙ୍କର ଏଇ ରେଖାଟା ଯାଉଛି, ତେଣୁ ଏଇଠି ଗ୍ରହ ଦୋଷ ରହୁଛି। ତେଣୁ ଏ ରେଖାଟା ଯଦି କ୍ଲିଅର ହୋଇଥାନ୍ତା ଏବଂ ସ୍ପଷ୍ଟ ଭାବରେ ଯାଇ ଏଇ ରେଖାରେ ମିଶିଥାନ୍ତା, ତେବେ ଆପଣ ବିଶ୍ୱବିଜୟୀ ହୋଇପାରିଥାନ୍ତେ। ଶନି ଗ୍ରହ ଦୁର୍ବଳ ରହୁଛନ୍ତି। ତେଣୁ ଗ୍ରହ ଦୁର୍ବଳ ଥିବାରୁ ଆପଣଙ୍କର ବିଶ୍ୱବିଜୟୀ ହେବାରେ ବାଧା ସୃଷ୍ଟି ହେବ। ଶନି ବଳବନ୍ତ ଥିଲେ ଆପଣ ନିଶ୍ଚିନ୍ତ ବିଶ୍ୱବିଜୟୀ ହୋଇପାରିପାରନ୍ତେ। ଏ କଥା ଶୁଣି ମାଣିକଜାଣ୍ଡାର କହିଲେ, ହଉ, କେବେ ଗ୍ରହ ଦୋଷ ମେଣ୍ଟିବ? ନା ଆପଣ ଯୁଦ୍ଧ କରିଚାଲନ୍ତୁ ମହାରାଜ। ଯେତେବେଳେ ଗ୍ରହ ଦୋଷ ମେଣ୍ଟିଯିବ ଆପଣ ବିଶ୍ୱବିଜୟୀ ହୋଇଯିବେ। ନା ଏବେ ମୁଁ କ'ଣ କରିବି? ନା ଆପଣ ସୈନ୍ୟ ସାମନ୍ତକୁ ଧରି ଯୁଦ୍ଧ ପରେ ଯୁଦ୍ଧ କରିଚାଲନ୍ତୁ ଏବଂ ସୈନ୍ୟ ସେନାକୁ ବଳବାନ କରିଚାଲନ୍ତୁ। ସେନା ଯଦି ବଳବାନ ହେବ ଏବଂ ଆପଣ ଯୁଦ୍ଧ କରୁଥିବେ, ସମୟ ଆସିବ ଆପଣ ବିଶ୍ୱବିଜୟୀ ହୋଇଯିବେ। ଏମିତି ଯୁଦ୍ଧ ଚାଲୁଥାଏ। ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବାର ନିଶା ଘାରିଥାଏ ମାଣିକଜାଣ୍ଡାରକୁ। ସେହି ନିଶାରେ ସେ ରାଜ୍ୟର ଅନ୍ୟ କ୍ଷେତ୍ରରେ ମାନେ କୃଷି, ଶିକ୍ଷା, ଅନ୍ୟ କ୍ଷେତ୍ରରେ ଧ୍ୟାନ ନ ଦେଇ ସେ ଯୁଦ୍ଧ କ୍ଷେତ୍ରରେ ଧ୍ୟାନ ଦେଲେ ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିବାକୁ ଲାଗିଲେ। ଠିକ୍ ଦିନେ ଗୋଟିଏ ରାଜ୍ୟରେ ତାଙ୍କର ସେନା ଯୁଦ୍ଧରତ ଥାଏ। ସେହି ସମୟରେ ମାଣିକଜାଣ୍ଡାର ନିହତ ହେଲେ, ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କଲେ। ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିବା ପରେ ତାଙ୍କର ପୁଅ ଆଲେକଜାଣ୍ଡାର କାର୍ଯ୍ୟଭାର ସମ୍ଭାଳିଲେ। ଆଲେକଜାଣ୍ଡାର ଯୁବରାଜ ଥିଲେ, କିନ୍ତୁ ମାଣିକଜାଣ୍ଡାରଙ୍କର ନିହତ ହେଲେ ସତ, କିନ୍ତୁ ସେହି ଯୁଦ୍ଧ କ୍ଷେତ୍ରରେ ଯୁବରାଜ ଏଭଳି ସଂଘର୍ଷ କରିଲେ, ରାଜାର ନିହତ ପରେ ଯୁବରାଜ ସେ ଯୁଦ୍ଧରେ ବିଜୟୀ ହେଲେ ଆଲେକଜାଣ୍ଡାର। ତେଣୁ ପ୍ରଥମ ଯୁବରାଜ ପ୍ରଥମ ଯୁଦ୍ଧ କ୍ଷେତ୍ରରେ ପ୍ରଥମ ରାଜତିଲକ ନେଇ ରାଜା ଭାବରେ ଯୁଦ୍ଧଭାର ସମ୍ଭାଳି ବିଜୟୀ ହେଲେ ଯେ ଏଭଳି ନିଶା ତାଙ୍କୁ ଘାରିଲା, ଯେମିତି ବାପକୁ ନିଶା ଘାରିଥିଲା ସେମିତି ପୁଅକୁ ମଧ୍ୟ ନିଶା ଘାରିଲା। ସେଇ ବିଶ୍ୱବିଜୟୀ ହେବାର ନିଶା। ଓଳିଆରୁ ଗଜା ବାହାରିଲା ଭଳି ବାପ କତିରୁ ଏମିତି ପୁଅ ଜନ୍ମ ହେଲା, ବାପର ନିଶାକୁ ବରକରାର ରଖିଲା, ସେଇ ନିଶାରେ ଲାଗିଲା। ସେଦିନ ରାଜସଭା ବସିଥାଏ।
ରାଜସଭାରେ ବାପା ଭଳି ପୁଅ ପଣ୍ଡିତକୁ ପଚାରିଲେ, କହିଲ ଦେଖି ପଣ୍ଡିତ ମହାଶୟ, ମୁଁ ବିଶ୍ୱବିଜୟୀ ହୋଇପାରିବି ନା ନାହିଁ? ଠିକ୍ ବାପା ଭଳି ପ୍ରଶ୍ନ। ବାପା ଭଳି ପ୍ରଶ୍ନ ଶୁଣି ପଣ୍ଡିତ ମହାଶୟ କହିଲେ, ତୁମର ବିଶ୍ୱବିଜୟୀ ହେବା ନିଶ୍ଚିନ୍ତ ଯେ, କିନ୍ତୁ ଆଲେକଜାଣ୍ଡାର କହିଲେ, କିନ୍ତୁ କ'ଣ? ଯଦି ମୋର ବିଶ୍ୱବିଜୟୀ ହେବା ନିଶ୍ଚିନ୍ତ, ତେବେ କିନ୍ତୁଟା କ'ଣ? ପଣ୍ଡିତ ମହାଶୟ କହିଲେ, ଦେଖନ୍ତୁ, ଆପଣଙ୍କ ହସ୍ତରେଖାରେ ଏଇ ରେଖାଟା ଯେ ଯାଉଛି, ଏଇଟା ଯଦି ଏଇଠୁ ଏତିକି ବଢ଼ିବ, ଆପଣ ନିଶ୍ଚିନ୍ତ ବିଶ୍ୱବିଜୟୀ ହୋଇଯିବେ। ଆଲେକଜାଣ୍ଡାର ତାଙ୍କ ହାତରେ ଖଣ୍ଡା ଥିଲା। ସେ ଖଣ୍ଡାଟାକୁ ଆଣିଲେ ଏବଂ ହାତରେ ସେଇ ରେଖାଟାକୁ କାଟିଦେଲେ। କାଟିଦେବା ପରେ କହିଲେ, ଏ ପଣ୍ଡିତ ମହାଶୟ, ଏବେ କ'ଣ ହବ? ଏଠି ତ ରେଖା ହେଇବ, ଏ ରେଖାଟା ସୃଷ୍ଟି ହେଲା। ପଣ୍ଡିତ ମହାଶୟ କହିଲେ, ହଁ, ସେଟା ରେଖା ବି ହୋଇପାରେ, ନହେଲେ ଦାଗ ବି ହୋଇପାରେ। ଆପଣ ଯେତେବେଳେ କାଟିଲେ, ନା ଆଚ୍ଛା ଠିକ୍ ଅଛି। ପଣ୍ଡିତ ମହାଶୟ କହିଲ ଦେଖି, ତୁମେ କେତେ ଦିନ ବଞ୍ଚିବ? କେତେ ବର୍ଷ? କେତେ ମାସ? କେତେ ମାସ ବଞ୍ଚିବ କହିଲ ଦେଖି? ପଣ୍ଡିତ ମହାଶୟ କହିଲେ, ମୋର ଜ୍ୟୋତିଷ ବିଦ୍ୟା କହୁଛି ମୁଁ ଆଉ 10 ବର୍ଷ ବଞ୍ଚିବି। ଆଲେକଜାଣ୍ଡାର କହିଲେ, ଠିକ୍ ଅଛି, ତୁମ ପଣ୍ଡିତ ବିଦ୍ୟାର କେତେ ସତ୍ୟ ଅଛି ଦେଖାଯିବ। କିନ୍ତୁ ମୁଁ ଏଇ ଯେ ହସ୍ତରେ ଯେଉଁ ଖଣ୍ଡା ଦ୍ୱାରା କାଟିଲି, ଏହା ଦ୍ୱାରା ମୁଁ ବିଶ୍ୱବିଜୟୀ ହୋଇପାରିବି ନା ନାହିଁ, ମୋତେ କୁହ। ପଣ୍ଡିତ ପୁଣି ସେଇ କଥାକୁ କହିଲେ ଯେ, ଏଇଟା ଯଦି ରେଖାରେ ପରିଣତ ହେବ ତେବେ ବିଶ୍ୱବିଜୟୀ ହେବ, ନହେଲେ ଦାଗରେ ପରିଣତ ହେବ ଯଦି ହେଇପାରିବନି। ଆଲେକଜାଣ୍ଡାର କ୍ରୋଧିତ ହୋଇଗଲେ, ଦାଗ କ'ଣ ରେଖା କ'ଣ? ଆପଣ ତ ଜାଣିପାରୁଛନ୍ତି, ପଣ୍ଡିତ ସବୁ ଭବିଷ୍ୟତବାଣୀ ଜାଣିପାରୁଛନ୍ତି, ଭବିଷ୍ୟତରେ ଏଇଟା ଦାଗ ହେବ କି ରେଖା ହେବ କହୁନାହାନ୍ତି। କହିଲେ, ହଉ, ତୁମ ପଣ୍ଡିତର ମୁଁ ନିଶ୍ଚିନ୍ତ ତାର ନ୍ୟାୟ ଦେବି। ଏଇ କଥା କହି ଆଲେକଜାଣ୍ଡାର କ'ଣ କଲେ, ତାଙ୍କର ସେ ଖଣ୍ଡାଟିକୁ ଆଣି ପଣ୍ଡିତକୁ ଭୁଷି ଦେଲେ ତାଙ୍କ ପଟେ। ସାଙ୍ଗେ ସାଙ୍ଗେ ପଣ୍ଡିତ ମରିଗଲା, ମୃତ୍ୟୁବରଣ କଲା ପଣ୍ଡିତ। କହିଲେ, ଦେଖିଲ, ଏ ସଭାରେ ଯେଉଁ ପଣ୍ଡିତ କହୁଥିଲା 10 ବର୍ଷ ବଞ୍ଚିବ, 10 ସେକେଣ୍ଡ ବି ବଞ୍ଚି ପାରିଲାନି। ମୋ ହାତରେ ପତ ହେଲା, ତେଣୁ ମୁଁ ଏ ହାତରେ ହସ୍ତରେଖାକୁ ମୁଁ ବଦଳାଇ ଦେଇଛି। ଖଣ୍ଡାରେ ପଣ୍ଡିତ କହିବା ଅନୁସାରେ ମୁଁ ହସ୍ତରେ ଗାର ଟାଣିଛି, ତେଣୁ ଏ ରେଖା ହବ ଏବଂ ମୁଁ ବିଶ୍ୱବିଜୟୀ ହେବି। ମୁଁ କରିବି, ମୁଁ ବିଶ୍ୱବିଜୟୀ ହେବି। ଏହି ଦୃଢ଼ ବିଶ୍ୱାସ ନେଇ ଆଲେକଜାଣ୍ଡାର କ'ଣ କଲା? ସେଇ ବାପ ନିଶାକାରିତା ସେଇ ଯୁଦ୍ଧ ପରେ ଯୁଦ୍ଧ କରି ଚାଲିଲା। ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟଯୁକ୍ତ ହେବାରେ ଲାଗିଲା। ଏମିତି ଯୁଦ୍ଧ ଚାଲିଲା, ଯୁଦ୍ଧରେ ସେ ଏମିତି ବିଜୟ ହେଲା, ଶେଷରେ ବିଶ୍ୱବିଜୟୀ ହୋଇଗଲା ଆଲେକଜାଣ୍ଡାର। ମନେ ପଡ଼ିଲା, କହିଲା, ଯେଉଁ ପଣ୍ଡିତ ମୋତେ ଦିନେ ଜାଣିପାରୁନଥିଲା ଯେ ମୁଁ ବିଶ୍ୱବିଜୟୀ ହେବି କି ନାହିଁ, କିନ୍ତୁ ଆଜି ମୁଁ କର୍ମ, ଦୃଢ଼ ବିଶ୍ୱାସ, ସଂକଳ୍ପ ଦ୍ୱାରା ମୁଁ କରିପାରିଛି, ବିଶ୍ୱବିଜୟୀ ହେଇପାରିଛି। ସବୁ ତ କଲି, ହେଲେ ମୁଁ ପାଇଲି କ'ଣ? ଅନେକ ଲୋକ ମଲେ, ଅନେକ କ୍ଷୟକ୍ଷତି ହେଲା, ସବୁ ଖାଲି ଧ୍ୱଂସ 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 ନୁକସାନ। ମୋତେ ମିଳିଲା କ'ଣ? ମୁଁ ପାଇଲି କ'ଣ? ନା ଶାନ୍ତି, ନା ସୌହାର୍ଦ୍ଦ୍ୟ, ନା କ'ଣଟା ପାଇଲି? ଜୀବନରେ ମୁଁ ପାଇଲି କ'ଣ? ହରେଇଲି, ସବୁ ହରେଇଛି। ଅନେକ ଲୋକ ମୋ ପାଇଁ ମରିଛନ୍ତି, ଅନେକ ଧନ ଜୀବନ ନଷ୍ଟ ହୋଇଛି, ତେଣୁ ଅନେକ ଯୁଦ୍ଧର ବିଭୀଷିକା ମୁଁ ଦେଖିଛି। ସବୁ ହରେଇଲି। ପାଇଲି କ'ଣ? ତାଙ୍କ ମନ୍ତ୍ରୀକୁ ଡାକିଲେ, କହିଲେ, ମନ୍ତ୍ରୀ ଆସିଲେ, କହିଲେ, ମହାରାଜ କୁହନ୍ତୁ। ନା ଦେଖ, ମୁଁ ପାଇବା ଆଶାରେ ଅନେକ କିଛି କଲି, ଯୁଦ୍ଧ କଲି, ବିଶ୍ୱଟାକୁ ବିଜୟ ହେବା ଆଶାରେ, ମୁଁ ବିଶ୍ୱବିଜୟୀ ହେବା ଆଶାରେ ମୁଁ ଅନେକ କିଛି କଲି, ହେଲେ ମୁଁ କିଛି ପାଇନି। ମନ୍ତ୍ରୀ କହିଲେ, ମହାରାଜ, ଆପଣ ତ ବିଶ୍ୱର ରାଜା ହେଲେ ନା, ବିଶ୍ୱର ଅଧିଷ୍ଠାତା ହେଲେ, ସବୁ ତ କଲେ, ସବୁ ତ ପାଇଲେ, ସମସ୍ତେ ଆପଣଙ୍କର ଅଧୀନ, ଆଉ କ'ଣଟା ବାକି ରହିଲା ଯେ ଆପଣ ପାଇଲେନି କହୁଛନ୍ତି? ଆପଣ ତ ବିଶ୍ୱର ଅଧିପତି ହେଲେ ନା।
ମୋ ରାଜା କହିଲେ, ଦେଖ ମନ୍ତ୍ରୀବର, ମୁଁ ଜାଣିଛି କ'ଣ ପାଇଛି କ'ଣ ହରେଇଛି। ମୁଁ ଯୁଦ୍ଧ କରି ସବୁ ହରେଇଛି। ଶେଷରେ ମୁଁ ପାଇବା ବୋଲି ଜିନିଷ ମୋ ପାଖରେ କିଛି ନାହିଁ। ଏଇଟା ତୁମେ ଏବେ ଜାଣିପାରୁନ, ସେଇଦିନ ଜାଣିବ। ମୁଁ କହୁଛି ଶୁଣ, ଯେଉଁ ଦିନ ମୋର ମୃତ୍ୟୁ ହେବ ସେଦିନ ତୁମେ କ'ଣ କରିବ ଜାଣ? ମନ୍ତ୍ରୀ କହିଲେ, କୁହନ୍ତୁ ମହାରାଜ, କ'ଣ କରାଯିବ? ନା, ତୁମେ ଯେତେବେଳେ ମୋର ଛଖଣ୍ଡି ସବାରି ହେଇଥିବ, ଛଖଣ୍ଡି କାଠର ସବାରି ହେଇଥିବ, ସେଇ ସବାରିର ମୁଁ ଶୋଇଥିବି, ମୋତେ ନେଇଯାଉଥିବ ଶ୍ମଶାନକୁ ପୋଡ଼ିବା ପାଇଁ, ସେତିକି ବେଳେ ତୁମେ କ'ଣ କରିବ ଜାଣ? ମୋର ହାତ ଦିଟାକୁ ତଳକୁ ରଖିଦେବ ଏବଂ ଖୋଲା ରହିବ ହାତ। ସମସ୍ତେ ଦେଖିବେ, ପଚାରିବେ, କହିବେ ଏ ଶବଟା ତ ବାନ୍ଧିକି ଯାଏ, ହାତ ଗୋଡ଼ ବାନ୍ଧା ହୁଏ, ୟା ତ ଖୋଲା ଅଛି କି ନାହିଁ? ତୁମେ ସେଇଠି କହିବ, ଦେଖ ଆଲେକଜାଣ୍ଡାର ପୃଥିବୀକି ବିଜୟ କରି ଆସିଲା ପରେ, ଯେତେବେଳେ ପୃଥିବୀକି ବିଜୟ କରି ଆସିଲେ, ସେତେବେଳେ ସେ କହିଥିଲେ ଯେ ମୁଁ ତ ସବୁ କିଛି ପାଇଛି, କିନ୍ତୁ ଦୁନିଆ କହୁଛି ମୁଁ ବିଶ୍ୱବିଜୟ ହେଇଛି, ସବୁ ପାଇଛି, କିନ୍ତୁ ମୁଁ କିଛି ପାଇନି। ଏଇଟାକୁ ଲୋକଙ୍କୁ ଜଣେଇବା ପାଇଁ ମୋ ହାତ ଦିଟାକୁ ତଳକୁ କରିଦେବ, ଖୋଲା ରହିବ। ଯେତେବେଳେ ଲୋକ ପଚାରିବେ ତୁମେ ଏଇ କଥାଟା କହିବ। ତେଣୁ ମନ୍ତ୍ରୀ କହିଲେ, ଠିକ ଅଛି। କିଛି ଦିନ ପରେ ଆଲେକଜାଣ୍ଡାରଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ଯେତେବେଳେ ସବାରିରେ, ମାନେ ଛଖଣ୍ଡି କାଠର ସବାରିରେ ନିଆଗଲା, ସେତେବେଳେ ତାର ହାତକୁ ତଳକୁ କରିଦିଆଗଲା। ସେତେବେଳେ ଜନସାଧାରଣକୁ, ଏ ପୃଥିବୀବାସୀକୁ, ଏ ଧରିତ୍ରୀବାସୀକୁ, ଯେତେବେଳେ ସେ ବିଶ୍ୱର ଅଧିପତି ଥିଲେ, ସେ ବିଶ୍ୱର ଅଧିପତି ରାଜା ଯାଉଛନ୍ତି, ସେତେବେଳେ ସେ ରାଜାଙ୍କର ଯେତେ ସବୁ ତାଙ୍କର ପ୍ରଜାଗଣ ଥିଲେ ତାଙ୍କୁ କହୁଛନ୍ତି ହାତ ଦିଟା କରି, ରେ ତୁମେ ଯେତେ ସବୁ ଧନ ଜନ ସବୁ ମୋର କହୁଛ, ସବୁ ଗ୍ରହଣ କରିଛ, ସବୁ ଇଏ କରିଛ, ଦେଖ ଗଲାବେଳେ କିଛି ନାହିଁ। କେତେବେଳେ କାହାର କେଉଁ ସମୟରେ ଏହି ବେଳ ଆସିବ ଜଣା ତ ନାହିଁ। ତେଣୁ ଯେତେବେଳେ ଜଣା ନାହିଁ, ତେଣୁ ଲୋଭ କରିବ କି ପାଇଁ? ତୁମର ତ ଗ୍ୟାରେଣ୍ଟି ନାହିଁ ନା ବଞ୍ଚିବାଟା କେତେ ସମୟ, ତେଣୁ ଲୋଭ କରିବ କି ପାଇଁ? ତେଣୁ ବିନା ଲୋଭରେ ଖୋଲା ହସ୍ତରେ, ତୁମେ ଯେମିତି ଶ୍ମଶାନକୁ ମୁଁ ଯାଉଛି ଖୋଲା ହସ୍ତରେ, ହାତରେ କିଛି ନେଉନି, ପୁରା ସରେଣ୍ଡର କରିକି ହାତ ରଖିଛି, ତୁମେ ସେଇଭଳି ଜୀବନକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉପରକୁ ହାତ କରି ସରେଣ୍ଡର କରି ରୁହ, ଦେବେ ତୁମର ଶୁଭ ଦୃଷ୍ଟି ପଡ଼ିବ। ଏହା ଥିଲା ମୋର କଳ୍ପନାରୁ ଏଇ ଗପଟି ଆପଣଙ୍କୁ କହିଲି। ମୁଁ ରହୁଛି ରବୀନ୍ଦ୍ର କୁଲ୍ହାରୀ। ଜୟ ଜଗନ୍ନାଥ। ପ୍ରଭୁ ଜଗତର କଲ୍ୟାଣ କରନ୍ତୁ।